ଦିନେଶ ତ ମୋତେ ବାହା ହେବାକୁ ଚାହୁଁଥିଲେ ପୋଲିସ ଷ୍ଟେସନରେ ବି ସମସ୍ତଙ୍କ ଆଗରେ ଆମ ଘରେ କହିଲେ ହଁ କଲେ ମୁଁ ବାହା ହେଇଯିବି ବୋଲି କହୁଥିଲେ ବଟ୍ ଏଇ ଜିନିଷକୁ ରୋକିଛନ୍ତି ତାଙ୍କ ମା କିଏ ବିଟାଶ୍ରୀ ରୋକିଛନ୍ତି ଆଉ କିଏ ବାପୁଜୀ ଏଇ ଜିନିଷଟା ରୋକିଛନ୍ତି ବର୍ଷ ପରେ କାହିଁକି ଆପଣ ଧାରଣାରେ ଆସି ବସିଲେ ଯଦି ଧାରଣାରେ ବସିବାର ଥିଲେ ତେବେ କେସ୍ ଦେବା ପାଇଁ ପରେ ଆସି ଧାରଣାରେ ବସିଲେଣି କାହିଁକି ଦେଖନ୍ତୁ ତିନି ବର୍ଷ ଯେଉଁ ଥିଲା ତିନି ବର୍ଷ ଯେଉଁ ମୁଁ ଥିଲି କୋର୍ଟର କେସ୍ଟା କୋର୍ଟରେ ଥିଲା ଆପଣ ଦେଖୁଥିବେ କି ସେଇ ଟାଇମ୍ରେ କାହିଁ ବସିଲେନି ସେଇ ଟାଇମ୍ରେ ଯେହେତୁ କରୋନା ଥିଲା ମାନେ କରୋନା ଟାଇମ୍ରେ ମୁଁ କୋର୍ଟ ମାନେ ପୋଲିସ ଆପଣ ଦେଖୁଥିବେ କି ଏ ଘରୁ ବାହାରିବା ପାଇଁ ହିଁ ଏତା ନଥିଲା ତ କେମିତି କେଉଁ ଜାଗାକୁ ଆସିକି ଧାରଣାରେ ବସିବି ମୁଁ ଯାଇକି ଯେହେତୁ ମାନେ କରୋନା ଟାଇମ୍ରେ ମୁଁ ଆଉ କୁଆଡ଼େ ଯିବି ଆଜ୍ଞା ମୁଁ ତ ପୋଲିସ ଷ୍ଟେସନ ତାଙ୍କ ଘରକୁ ଆସିଥିଲି ଜଣେଇଥିଲି ତା ବାଦ ଯେତେବେଳେ ନ ଶୁଣିଲେ ସେଇ ଟାଇମ୍ରେ ହିଁ ଯାଇକି ମୁଁ ପୋଲିସ ଷ୍ଟେସନରେ କେସ୍ ଦେଇଥିଲି ଯେଉଁ କେସ୍ ଦେଇଥିଲି ଆପଣ କହୁଛନ୍ତି ଧାରଣାରେ ଆସିକି ବସିଲେନି କ୍ୟାରିଂ ଟାଇମ୍ରେ ମୁଁ କେମିତି ଆସିକି ଆଜ୍ଞା କରୋନା ଟାଇମ୍ରେ ମୁଁ ତାଙ୍କ ପିଣ୍ଡାରେ ଆସିକି ବସି ଏବେ ତ ପିଲା ମୁଁ ଆସିନଥାନ୍ତି ଏକା କିନ୍ତୁ ଯେହେତୁ ସେ ଗୌଡ଼ ଘର ଝିଅଟାକୁ ବାହାଘର ହେବା ପାଇଁ ପ୍ରସ୍ତୁତ ଚଲେଇଥିଲେ ସେଥିଯୋଗୁଁ ମାନେ ରୋକିବା ପାଇଁ ମୁଁ ଆସିକି ଧାରଣା ଯେହେତୁ ମୁଁ ଧାରଣାରେ ତ ବସିନଥିଲି ତାଙ୍କ ଘରକୁ ଆସିଥିଲି ଦିନେଶକୁ ଖୋଜିଲି ଦିନେଶକୁ ମାନେ ଘରକୁ ଯାଇକି ମୁଁ ପଚାରିବା ଯାଇଥିଲି ଘର ଭିତରୁ କି ଦିନେଶ କେଉଁଠି ଅଛି କ'ଣ ଅଛି ବଟ୍ ଦିନେଶ ତ ନଥିଲେ ଆଉ ଯେହେତୁ ଦିନେଶ ଆସିଲେ ହିଁ ମୁଁ ମାନେ ତାଙ୍କ ଘରୁ ମାନେ ବାହାରିକି ଯିବି ବୋଲିକି ମୁଁ ତାଙ୍କର ଫ୍ୟାମିଲି କହୁଥିଲି ସେଇ ଟାଇମ୍ରେ ତାଙ୍କେ ଆଇଏସ୍ସି ସାର୍ ଯେଉଁ ମାନେ ପୋଲିସ ପ୍ରୋଟେକ୍ସନକୁ ଆଇଏସ୍ସି ସାର୍ଙ୍କୁ କଲ୍ କରିଥିଲେ ଆଉ ପୋଲିସ ପ୍ରୋଟେକ୍ସନ ଯେଉଁ ଥିଲେ ତାଙ୍କେ ମୋତେ ମାନେ ଝିକିକି ବାହାରକୁ ବାହାର କରିଥିଲେ ଆପଣ ଧାରଣା ବସିବା ପୂର୍ବରୁ ଦିନେଶ ଘରେ ନାହାନ୍ତି ଏବଂ ଏବେ ତାଙ୍କ ଘର ଲୋକ ବି ଘରେ ରହୁନାହାନ୍ତି ମାତ୍ର ଆପଣ 46 ଦିନ ହେଲାଣି ଧାରଣାରେ ବସିଛନ୍ତି ଏହାର ସମାଧାନ ବାଟ କିଛି ବାହାରିବ ବୋଲି ଭାବୁଛନ୍ତି କି ହଁ ନିଶ୍ଚିତ ଆଜି ନଥିଲେ ତ କାଲି ମାନେ ସମାଧାନର ବାଟ ବାହାରିବ ବୋଲି ତ ଗୋଟେ ଆଶାରେ ବସିଛି ଆପଣ ଦେଖୁଥିବେ କି ଦିନେଶ ତ ନାହିଁ ଘରେ ଆଜିକୁ 46 ଡେଜ୍ ହେଲାଣି ନାହିଁ ଆଉ ମୁଁ ବି ଶୁଣୁଥିଲି କି ଜଣରୁ ଶୁଣିଲି କି ଯେଉଁ ଦିନ ମୁଁ ଆସିକି ମାନେ ତାଙ୍କ ଘରକୁ ଆସିଥିଲି ସେ ସେଦିନ ରାତିରେ ତା ଆଗ ଗୋଟେ ଦିନ ଆଗରେ ରାତିରେ ସେ 3 ଘଣ୍ଟା କାଳ ତାଙ୍କର ଯେଉଁ ପଗ୍ ସ୍ଲୁପି ଅଛି ସେ ସ୍ଲୁପିକୁ ମାନେ 3 ଥର 4 ଥର ପୁଣି ରୋଡ଼ରେ ବୁଲେଇକି ମାନେ ଯାଇଥିଲେ ଆଉ ପାହାନ୍ତିଆ ଟାଇମ୍ରେ ହିଁ ସେ କୁଆଡ଼େ ପଳେଇ ଯାଇଥିଲେ ହେଲେ କି ମୁଁ ଶୁଣିବାକୁ ପାଉଥିଲି ଆଉ ଯେହେତୁ ସେ ଯୋଡ଼ି ବି ଅଛନ୍ତି ସେ ସବୁ ଜାଣିଛନ୍ତି ଆଉ ତାଙ୍କ ପ୍ୟାରେଣ୍ଟସ୍ ତାକୁ ଲୁକେଇକି ରଖିଛନ୍ତି ଆଉ ପ୍ୟାରେଣ୍ଟସ୍ ଆଉ ଯେଉଁ କଥା କହୁଛନ୍ତି କି ମାନେ ରେପ୍ କେସ୍ କରିଦେଲେ ରେପ୍ କେସ୍ ଲଗେଇଦେଲେ କ'ଣ ମୁଁ ରେପ୍ କେସ୍ ଲଗେଇବା ଆଗରୁ କ'ଣ ଦିନେଶ ଜାଣିନଥିଲେ କି ମୋତେ ଭଲ ପାଉନଥିଲେ କି ଆଉ ତାଙ୍କେ କାହିଁକି ସେ ପ୍ରତିଶ୍ରୁତି ଦେଇକି ମାନେ ବାହା ହେବାକୁ ମନା କଲେ ଆଉ ଯିଏ ବି କାରଣ ଅଛନ୍ତି ତାଙ୍କର ମା ହିଁ ତାଙ୍କର ସବୁ ଜିନିଷର କାରଣ କାହିଁକିନା ସେ 2 ଦିନରେ ତାକୁ ମାନେ 2 ଦିନରେ ତାକୁ ମାନେ ବାହାର କରିଦେଇ ଦିନେଶ ତ ମୋତେ ବାହା ହେବାକୁ ଚାହୁଁଥିଲେ ପୋଲିସ ଷ୍ଟେସନରେ ବି ସମସ୍ତଙ୍କ ଆଗରେ ଆମ ଘରେ କହିଲେ ହଁ କଲେ ମୁଁ ବାହା ହେଇଯିବି ବୋଲି କହୁଥିଲେ ବଟ୍ ଏଇ ଜିନିଷକୁ ରୋକିଛନ୍ତି ତାଙ୍କ ମା କିଏ ବିଟାଶ୍ରୀ ରୋକିଛନ୍ତି ଆଉ କିଏ ବାପୁଜୀ ଏ ଜିନିଷଟା ରୋକିଛନ୍ତି ମାନେ ଆମ 2 ଜଣଙ୍କୁ ଅଲଗା କରିବାର କି ଜେଲ୍କୁ ପଠାଇବାର ଜିନିଷ ହେଉଛି କିଏ ବିଟାଶ୍ରୀ ଯେ ତାଙ୍କ ମା ଆଉ କିଏ ବାପୁଜୀ ରାଓ ଯିଏକି ତାଙ୍କ ମାମୁଁ ଆଙ୍କେ 2 ଜଣଙ୍କର ଭୂମିକା ତାଙ୍କ ଘରେ ଚାଲୁଛି ଆଉ ଯେହେତୁ ଆଙ୍କେ 2ଟା ହିଁ ତାକୁ ଜେଲ୍କୁ ପଠାଇଥିଲେ ଆଙ୍କ 2ଟା ହିଁ ତାଙ୍କୁ ତାର ଦିନେଶର କ୍ୟାରିୟର ବର୍ବାଦ କରିଛନ୍ତି ଆଉ 2 ଦିନରେ ବାହାର କରିଦେଇ ପଇସା ବଳ ଦେଖେଇକି ଏସବୁ କରିଛନ୍ତି ସିଏ ତ ମୋତେ ମାନେ ମ୍ୟାରେଜ୍ କରିବାକୁ ରେଡ଼ି ଥିଲା ଆଜ୍ଞା ଆପଣଙ୍କୁ ଏଠିକି ଧାରଣା ବସାଇବା ପାଇଁ କିଏ କହିଥିଲେ ନା ଆପଣ ନିଜେ ଆସି ଏଠି ବସିଛନ୍ତି ଧାରଣା ପାଇଁ ଦେଖନ୍ତୁ ଯେହେତୁ ମୁଁ ମାର୍କେଟରେ ଶୁଣିବାକୁ ପାଇଲି କି ଯେ ମାନେ ସିଏ 10 ଦିନ ତା ଆଗରୁ ବି ମୋର ଯେଉଁ ଆଡ଼ଭୋକେଟ୍ ଥିଲେ ତାଙ୍କ ସହିତ ଡିସ୍କସନ୍ କରିବା ପାଇଁ ଯାଇଥିଲେ କି ମୋ ଝିଅକୁ ଦେଲେ କ'ଣ ଅସୁବିଧା ହେବ କ'ଣ ନାହିଁ ସିଏ ବୁଝିବାକୁ ଯାଇଥିଲେ ଯେହେତୁ ସେଇ ଜାଗାରେ ଯାଇଥିଲେ ମୁଁ ବି ସେଇ ଜାଗାରେ ପହଞ୍ଚିଥିଲି ପହଞ୍ଚିକି ମୁଁ ସବୁ ମାନେ ଯିଏ ମୋର ଆଡ଼ଭୋକେଟ୍ ସାର୍ ଥିଲେ ତାଙ୍କେ ସବୁ ଜିନିଷ ତାଙ୍କୁ ଜଣାଇଥିଲେ କି ଯଦି ମାନେ ବାହାଘର କରିବେ ଗୋଟେ ଛୁଆ ମାଇକିନା ଥାଇକି ଆପଣଙ୍କୁ ଯିଏ ଯେତେବେଳେ ଦୀପିକା ତ ମୁଁ ସବୁ ଜିନିଷ ଜଣାଇଛି ତା ବାଦରେ ଯଦି ଆପଣ ଏ ଷ୍ଟେପ୍ ନେଉଛନ୍ତି ଯଦି ବାହାଘର କରିବେ ଏସବୁ କରିବେ ତ ଆପଣଙ୍କୁ ଉଭୟ ପରିବାରକୁ 10 ବର୍ଷ ଜେଲ୍ ହେବ ବୋଲିକି ଏ ଜିନିଷ ତାଙ୍କୁ ବୁଝେଇ କହିଥିଲେ ତା ବାଦେ ବି ମୁଁ ବି କହିଥିଲି କି
केस छिड़ला पर आप जहाँ दिनेश तुमको बाहर कि दिनेश तुम फैमिली तुमको बाहर।